ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GKC IQ ରେ। ଯଦି ଆପଣମାନେ ଏହି ବର୍ଷ ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ରହିଛି ଯେଉଁଗୁଡ଼ାକି ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଅନୁରୋଧ କରିବି, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଯିବାକୁ ପଡ଼ିବ ଗୁଗୁଲ୍ କ୍ରୋମ୍କୁ। ଗୁଗୁଲ୍ କ୍ରୋମ୍ ଠାରୁ ଆମେ ଆରମ୍ଭ କରିବା ସବୁ ଇନଫର୍ମେସନ୍ ଆପଣଙ୍କ ମେଟ୍ରିକ୍ ରିଲେଟ୍, ଯେମିତିକି ଆପଣଙ୍କର ପ୍ଲସ୍ ଟୁ, ଯେମିତି ଆପଣ ମେଟ୍ରିକ୍ ଏକ୍ଜାମ୍ ସାରିକି ଯେଉଁ ପ୍ଲସ୍ ଟୁ ଅନଲାଇନ୍ ଆପ୍ଲାଏ କରିଛନ୍ତି ତାକୁ ନେଇକି ଆପଣଙ୍କ ଇନଫର୍ମେସନ୍ ରହିଛି ଏ ଭିଡ଼ିଓରେ। ତ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ରେ ଟାଇପ୍ କରିବାର ଅଛି samsodisha.gov.in। ଏଇଟା ଟାଇପ୍ କରିକି ଏଠାରେ ଦେଖିପାରୁଥିବେ କି ଏଠାରେ ଯେଉଁ ହାଇଗର ସେକେଣ୍ଡାରୀ ସ୍କୁଲ୍ ପ୍ଲସ୍ ଟୁ ଯେଉଁ ଲେଖାଯାଇଛି, ସିମ୍ପଲି ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଇଟା ହେଲା ଆପଣଙ୍କର ଟୋଟାଲ୍ କ୍ରାଇଟେରିଆର ୱେବସାଇଟ୍। ଓକେ, ତ ଏଠାରେ ଦେଖନ୍ତୁ ଆପଣଙ୍କୁ ପ୍ରଥମ ଜିନିଷ ତ ଏଇଟା କି ଆପଣଙ୍କର ଯେଉଁ ଆପଣ ଯେଉଁ କଲେଜ ଗୁଡ଼ାକରେ ଆପ୍ଲାଏ କରିଛନ୍ତି, ତ ସେହି କଲେଜର ଆପଣଙ୍କୁ ବ୍ୟାକ୍ଗ୍ରାଉଣ୍ଡ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ, ଯେମିତିକି ସେହି କଲେଜ କେତେ ଫି ନେଉଛି, ଓକେ, ଟୋଟାଲ କେତେଟା ସିଟ୍ ରହିଛି, ତା ବାହାରେ 2018 କେତେ କଟ୍ ଅଫ୍ରୁ ସେ ସିଲେକ୍ସନ୍ କରିଥିଲା, ଡିଟେଲ୍ସ ଜିନିଷ। ଯେମିତିକି ଏଠାରେ ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଯେଉଁ ଅପସନ୍ ସୋ କରୁଛି, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାର ଅଛି। ଯେମିତି ମୁଁ ଏଠାରେ ଧରିନିଅନ୍ତୁ, ମୁଁ ଏଠାରେ ଭଦ୍ରକ ଯେଉଁ ଡିଷ୍ଟ୍ରିକ୍ଟ ରହିଛି ଏଠାରେ ମୁଁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ HSC ଯେଉଁ ଲେଖାଯାଇଛି, ଏଇଟା ହେଲା ଆମର କଲେଜ ଗୁଡ଼ାକ। ତ ଗୋଟେ କଲେଜକୁ ମୁଁ ଏଠାରେ ସିଲେକ୍ଟ କରିଦେଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଭଦ୍ରକ ଓମେନ୍ସ ହାଇଗର ସେକେଣ୍ଡାରୀ ସ୍କୁଲ ଭଦ୍ରକ ଯେଉଁ ଅଛି, ଏଠାରେ ମୁଁ ଏମିତି ସିଲେକ୍ଟ କରିକି ଯେଉଁ ଇଣ୍ଡିଭିଜୁଆଲ HSC ପ୍ରୋଫାଇଲ୍ ଅଛି ଏଠାରେ ଦେଖିପାରୁଥିବେ, ଏହାପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେମିତି ଆପଣ କ୍ଲିକ୍ କରିବେ, ଟିକେ ୱେଟ୍ କରିବେ। ଓକେ, ଦେଖନ୍ତୁ ଏଇ ଭଦ୍ରକ ଓମେନ୍ସ ହାଇଗର ସେକେଣ୍ଡାରୀ ସ୍କୁଲର ଟୋଟାଲ କ୍ରାଇଟେରିଆ ପଳେଇ ଆସିଲା। ଯେମିତି ଏଠାରେ ପ୍ରିନ୍ସିପାଲଙ୍କର ନାଁ ରହିଛି, ଆପଣଙ୍କ DO'ଙ୍କର ନମ୍ବର ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ ଟୋଟାଲ ସିଟ୍ କେତେ ରହିଛି, ସାମ୍ସ ହାଇଲାଇଟ୍ 2019-20 ସିଟ୍ ଇନଫର୍ମେସନ୍, ୟାନି 2019 ବର୍ଷ ଆଣ୍ଡ 20 ବର୍ଷ ପାଇଁ କେତେ ସିଟ୍ ରହିଛି ସେଇଟା ଆପଣଙ୍କୁ ଏଠାରେ ଶୋ କରୁଛି। ତ ଏଇ ଯେଉଁ ଓମେନ୍ସ କଲେଜ ରହିଛି, ଏଠାରେ ଦେଖନ୍ତୁ ଆର୍ଟ୍ସ ପିଲାଙ୍କର ପାଇଁ ରହିଛି 256 ସିଟ୍, 256 ଭେକେନ୍ସି, ଆପଣ ଷ୍ଟ୍ରେନ୍ଥ ରହିଛି 256। ତା ତଳେ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ କି ଏଇ ଯେଉଁ କଲେଜ ରହିଛି ଏଇ ବର୍ଷ 2019-20 ବର୍ଷ ପାଇଁ କେତେ ନେଉଛି ଫିସ୍, କେତେ ଫିରୁ ସେ ଆଡ଼ମିସନ୍ କରୁଛି। ଆପଣଙ୍କ ମିନିମମ୍ 1750, ଏଇଟା ଖାଲି ମିନିମମ୍, ଆପଣଙ୍କ ଡେଭଲପମେଣ୍ଟ ଫି ବି ତା ସହିତ ରହିଛି, ଏଠାରେ ଦେଖିପାରୁଥିବେ। ଆଣ୍ଡ ଆପଣଙ୍କ ମ୍ୟାକ୍ସିମମ୍ 1950 ନେଉଛି, ଠିକ୍ ଅଛି। ତ ତା ବାହାରେ ଆପଣଙ୍କୁ ଯେଉଁ ଡେଭଲପମେଣ୍ଟ ଫିସ୍ ରହିଛି ତାକୁ ଆପଣଙ୍କୁ ଆଡ଼ିସନ୍ କରିବାକୁ ପଡ଼ିବ, ଟୋଟାଲ କେତେ ହେଉଛି ଆପଣ ଦେଖିନିଅନ୍ତୁ। ତା ବାହାରେ ଆପଣଙ୍କୁ ମିଳିବ କଟ୍ ଅଫ୍, ଦେଖନ୍ତୁ 2018 କେତେ ଯାଇଥିଲା କଟ୍ ଅଫ୍ ତାକୁ ଆପଣ ଜାଣିପାରିବେ। 2018 ଆର୍ଟ୍ ଷ୍ଟ୍ରିମ୍ ପାଇଁ ଦେଖନ୍ତୁ 55.50ରୁ ଏଇ କଲେଜଟା ପିଲାଙ୍କୁ ସିଲେକ୍ସନ୍ କରାଇଥିଲା, ଟୋଟାଲ ଯେତେଟା ବି ସିଲେକ୍ସନ୍ ବାହାର କରିଥିଲା, ଯେମିତିକି ଏଠାରେ ଜେନେରାଲ କାଟେଗୋରୀ ପାଇଁ ST ପିଲାଙ୍କର 33%ରୁ ପିଲା ସିଲେକ୍ଟେଡ଼ ହୋଇଯାଇଥିଲେ, SC ପିଲାମାନେ 46.50ରୁ ସିଲେକ୍ଟେଡ଼ ହୋଇଯାଇଥିଲେ। ଓକେ, ଏଇଟା ହେଲା ଗୋଟେ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଗୋଟେ ପ୍ରକାରେ। ତାପରେ ଆପଣଙ୍କୁ ବତେଇ ଦେଉଛି ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ଓକେ, ସେଇଟା କେବେ ଆସିବ ସେଇଟା ବି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ବତାଉଛି। ତ ଏଠାରେ ପ୍ରଥମେ ଜିନିଷ ଦେଖିନିଅନ୍ତୁ କି ଟୋଟାଲ କେତେଟା ଆପଣଙ୍କର HSC କଲେଜ ରହିଛି, SS ଟୋଟାଲ କେତେ ରହିଛି ଦେଖନ୍ତୁ 1983। ତାପରେ ଆପଣଙ୍କର ଯେଉଁ ଆପଣ ଯେତେବେଳେ ଅନଲାଇନ୍ କରନ୍ତି ତା ପୂର୍ବରୁ ଯେଉଁ ରେଜିଷ୍ଟର ହୁଅନ୍ତି, ଆପଣଙ୍କ ନିଜ ନାଁକୁ ନିଜ ମୋବାଇଲ ନମ୍ବରକୁ ଯେଉଁ ରେଜିଷ୍ଟର କରନ୍ତି, ସେମିତି 406177 ଜଣ ପିଲା ରେଜିଷ୍ଟର ହୋଇଥିଲେ। ତା ବାହାରେ ଦେଖନ୍ତୁ ଆପ୍ଲାଏଡ଼୍ ଓନ୍ଲି, ମାନେ ଯେଉଁ ପିଲାମାନେ ଖାଲି ଆପ୍ଲାଏ କରିଥିଲେ, ଏଇଟା ତ ରେଜିଷ୍ଟର ହେଲା ପରେ ଆପଣ ଯେଉଁ ଆପ୍ଲାଏ କରନ୍ତି, ତ ଆପ୍ଲାଏ କେତେ ଜଣ ପିଲା କରିଥିଲେ, 375,958 ଜଣ ପିଲା। ଆଉ ଯେଉଁ ପିଲାମାନେ ଅଟୋ ଭ୍ୟାଲିଡ଼, ଯେଉଁ ପିଲାମାନଙ୍କ ଅଟୋ ଭ୍ୟାଲିଡ଼ ଆଣି ଦେଖନ୍ତୁ ST SC ପିଲାଙ୍କର ଖାଲି ଅଟୋ ଭ୍ୟାଲିଡ଼ ନୁହେଁ, ସେ ପିଲାମାନେ ଯାଇକି ଡାଇରେକ୍ଟ ସବମିଟ୍ କରିବେ ଯେକୌଣସି ଇନଷ୍ଟିଚ୍ୟୁଟ୍ ବା କଲେଜକୁ ଯାଇକି। ତ ଅଟୋ ଭ୍ୟାଲିଡ଼ ମାନେ ଯେଉଁ ପିଲା ଜେନେରାଲ କାଟେଗୋରୀର ପିଲାମାନଙ୍କର ଅଟୋ ଭ୍ୟାଲିଡ଼ ହେଉଛି, ଯେମିତିକି ଏଠାରେ ଦେଖନ୍ତୁ 2,00,000 ଏଇ 385,958ରୁ 233,649 ଜଣ ପିଲାଙ୍କର ଯେଉଁ CAF ଅଛି ସେଇଟା ଅଟୋ ଭ୍ୟାଲିଡ଼। ଆଉ ସେଇ ଭିତରୁ ଦେଖନ୍ତୁ ରିସିଭ୍ କରାଯାଇଛି ମାନେ 1,39,844 ଜଣ ପିଲାଙ୍କର STSC, ଏଇଟା ଆପଣଙ୍କର ସବମିଟେଡ଼ ବା ଏଇଟା ରିସିଭ୍ କରାଯାଇଛି ଏମାନଙ୍କର ଫର୍ମକୁ। ତ ଯେଉଁ ଦେଖନ୍ତୁ ଆପଣ ଆପ୍ଲାଏ କରିଦେଲେ କ'ଣ ସେମାନେ ଆପଣଙ୍କର ସିଲେକ୍ସନ୍ ବାହାରିବନି, ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫି ପେଡ଼୍ ନ ହେଉଛି। ଯେମିତିକି ଏଠାରେ ଦେଖିପାରୁଥିବେ 366,036 ଜଣ ପିଲା ଏଠାରେ ଫିକୁ ପେ କରିଛନ୍ତି। ଓକେ ଓକେ, ତାପରେ ଦେଖନ୍ତୁ ଏଠାରେ ତଳେ ଆପଣଙ୍କୁ ଟୋଟାଲ ଡେଟ୍ସ ମିଳିଯିବ, ଯେମିତିକି କେଉଁ ଦିନ କ'ଣ ବାହାରୁଛି, କେବେ କ'ଣ ରହୁଛି, ସବୁ ଡିଟେଲ୍ସ ମିଳିଯିବ।
ଓକେ, ତ ଆପଣ ଏଇଟା ଗୁଡ଼ାକ ଦେଖି ନିଅନ୍ତୁ। ଓକେ, ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଆପଣଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ରହୁଛି ସେଇଟା କେବେ ବାହାରିବ, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ, ଆପଣଙ୍କର ଆଡ଼ମିସନ୍ କେବେଠୁ ଆରମ୍ଭ ହେଉଛି, କେତେ ପର୍ଯ୍ୟନ୍ତ ଚାଲିବ, ଡିଟେଲ୍ସ ଜିନିଷ ନେକ୍ସଟ ଭିଡ଼ିଓ ଆପଣଙ୍କୁ ମିଳିବ। ତ ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦେବେକି ରଖିପାରିବେ। ଆଉ ଆପଣଙ୍କୁ ମେଟ୍ରିକ୍ ବା କିମ୍ବା ପ୍ଲସ୍ ଟୁ ରିଲେଟ୍ ସବୁ ଭିଡ଼ିଓ ଏହି ଚ୍ୟାନେଲ୍ ତରଫରୁ ମିଳେ। ତ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦେବାକି ରଖିଥାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଜୟ ହିନ୍ଦ୍, ଜୟ ଭାରତ, ବନ୍ଦେ ମାତରମ୍।